କାହା ଅଭିଶାପରେ ଶ୍ରୀକୃଷ୍ଣ ନିଜ ବଂଶକୁ ଧ୍ୱଂସ କରିଥିଲେ? କଣ ଆପଣ ଜାଣିଛନ୍ତି? ତେବେ ଯଦି ଜାଣିନାହାନ୍ତି ପୌରାଣିକ ବିଷୟରେ ଏହି ମାନ୍ୟତା, ଏହି ରହସ୍ୟଜନକ ଭିଡିଓ ଦେଖନ୍ତୁ ଆଉ ଜାଣନ୍ତୁ ଯେ ଭଗବାନ ଶ୍ରୀକୃଷ୍ଣ କାହାର ଅଭିଶାପରେ ନିଜର ବଂଶକୁ ନିଜେ ହିଁ ଧ୍ୱଂସ କରିଥିଲେ। ତେବେ ପୌରାଣିକ କଥା ଯଦି ଆମେ କହିବା, ଗାନ୍ଧାରୀଙ୍କ ଅଭିଶାପରେ ଶ୍ରୀକୃଷ୍ଣ ନିଜେ ବଂଶକୁ ଧ୍ୱଂସ କରିଥିଲେ ବୋଲି ପ୍ରମାଣିତ ଅଛି। ଗାନ୍ଧାରୀ ହେଉଛନ୍ତି କୁରୁବଂଶୀୟ ବିଖ୍ୟାତ ରାଜା ଧୃତରାଷ୍ଟ୍ରଙ୍କ ପତ୍ନୀ। ଗାନ୍ଧାରୀଙ୍କ ପିତାଙ୍କ ନାମ ସୁବଳ, କନିଷ୍ଠ ଭାଇଙ୍କ ନାମ ସୌବଳ ବା ଶକୁନି। ଗାନ୍ଧାରୀ ଶତପୁତ୍ର ଲାଭ କରିବା ପାଇଁ ମହାଦେବଙ୍କ ଠାରୁ ବର ପାଇଥିଲେ। ଭୀଷ୍ମ ଏହା ଜାଣି ନିଜ ପୁତୁରା ଧୃତରାଷ୍ଟ୍ରଙ୍କୁ ବିବାହ କରିବା ପାଇଁ ସୁବଳଙ୍କ ନିକଟକୁ ଦୂତ ପଠାଇଥିଲେ। ସୁବଳ କେବଳ କୁଶଳପତି ଲକ୍ଷ୍ୟ କରି ଦୃଷ୍ଟିହୀନ ଧୃତରାଷ୍ଟ୍ରଙ୍କ ସହିତ ଗାନ୍ଧାରୀଙ୍କୁ ବିବାହ କରିଦେଲେ। ପତିବ୍ରତା ଗାନ୍ଧାରୀ ନିଜ ସ୍ୱାମୀଙ୍କ ଦୃଷ୍ଟିହୀନତା ଦେଖି ନିଜ ଆଖିରେ ଅନ୍ଧପୁଟୁଳି ବାନ୍ଧିଥିଲେ। ଗାନ୍ଧାରୀ ଗର୍ଭବତୀ ହୋଇ ଅକାଳରେ ମାଂସପିଣ୍ଡୁଳା ଜନ୍ମ କରିଥିଲେ। ଏହି ପିଣ୍ଡୁଳାରୁ ଦୁର୍ଯ୍ୟୋଧନ ଆଦି ଶତପୁତ୍ର ଜନ୍ମ ନେଇଥିଲେ। ଗାନ୍ଧାରୀ ସତୀ ଥିଲେ। ପାଣ୍ଡବମାନଙ୍କ ମିତ୍ରତା ସୂତ୍ରରେ ଆବଦ୍ଧ ହେବା ପାଇଁ ସର୍ବଦା ପୁତ୍ରମାନଙ୍କୁ ଉପଦେଶ ଦେଇଥିଲେ। ମାତ୍ର ଐଶ୍ୱର୍ଯ୍ୟ ମଦମତ୍ତ ପୁତ୍ରମାନେ ତାଙ୍କ ଉପଦେଶ ଗ୍ରହଣ କଲେ ନାହିଁ। କୁରୁକ୍ଷେତ୍ରରେ ନିଜ ପୁତ୍ରମାନଙ୍କର ଶବ ଦେଖି ସେ ବ୍ୟାକୁଳ ହୋଇ କାନ୍ଦିବାକୁ ଲାଗିଲେ। ଶ୍ରୀକୃଷ୍ଣଙ୍କୁ ଏହି ଅପରାଧରେ ଅପରାଧୀ ସାବ୍ୟସ୍ତ କରି ଅଭିଶାପ ଦେଲେ। ତୁମେ ବିଶେଷ ରୂପେ ଚେଷ୍ଟା କରିଥିଲ କୁରୁପାଣ୍ଡବ ଭାଇମାନଙ୍କ ମଧ୍ୟରେ ଏହି ଯୁଦ୍ଧ କଦାପି ହେଇନଥାନ୍ତା। ସେଥିପାଇଁ ମୁଁ ଅଭିଶାପ ଦେଉଛି। ଯଦି ପତି ସେବା ଦ୍ୱାରା ମୋ ନିଷ୍ଠା ଅର୍ଜିତ ହୋଇଥିବ, ତେବେ ସେହି ପ୍ରଭାବରେ ତୁମେ କୌରବ ଓ ପାଣ୍ଡବମାନଙ୍କର ଜ୍ଞାତି ବିନାଶରେ ଅପେକ୍ଷା କରିଛ, ସେହିପରି ତୁମର ଜ୍ଞାତିବର୍ଗ ତୁମ ଦ୍ୱାରା ନଷ୍ଟ ହେବେ ଏବଂ ଆଜିଠାରୁ 67 ବର୍ଷ ଭିତରେ ତୁମେ ଜ୍ଞାତି ଓ ପୁତ୍ରହୀନ ହୋଇ ବନଚାରୀ ହବ। ପରିଣାମରେ ଅତି କୁଚିତ ଉପାୟରେ ନିର୍ଧନ ମଧ୍ୟ ହବ। ଗାନ୍ଧାରୀଙ୍କର ଏହି ଅଭିଶାପ ସଫଳ ହେଲା, ଯଦ୍ୱାରା ଶ୍ରୀକୃଷ୍ଣ ନିଜ ବଂଶକୁ ନିଜେ ହିଁ ଧ୍ୱଂସ କରିଦେଲେ।